ନମସ୍କାର, ମୁଁ ଅନନ୍ୟା। ନାହିଁ ମୋ ପାଖରେ ଆଜି ନୁପୁର ଗୋଟେ ବହୁତ ପୁରୁଣା ଓଲ୍ଡ ମେଲୋଡ଼ି, ବହୁତ ଭଲ ଗୀତ। ତାକୁ ରୋମିଓ ଜୁଲିଏଟ୍ରେ ରିମେକ୍ କରାହେଇଛି ଆଉ ସେଇ ଗୀତଟିକୁ ମୁଁ ଗାଇବାର ସୁଯୋଗ ପାଇଛି। Not changes, just a beat. Room chum subhi eka hasura nahi ho pate aaje no pura। Alka Yagnik ma'am eta purbaru gai thile au ebe mu gauchi, mu bahut khushi achi eta gai ki। ରୋମିଓ ଜୁଲିଏଟ୍ରେ ବର୍ଷା ମ୍ୟାମ୍ ହିରୋଇନ୍ ଅଛନ୍ତି, ଯିଏକି ମୋର ଫେଭରେଟ୍, ତ ତାଙ୍କ ପାଇଁ ଏଇ ଗୀତଟି ସୋଲୋ ଗୀତଟି ଗାଇକି ମୋତେ ବହୁତ ଖୁସି ଲାଗୁଛି। ଭଲ ଟାଇଟଲ ରୋମିଓ ଜୁଲିଏଟ୍, ଏବଂ ଏଥିରେ 6 ଗୀତ ହେଇଛି, 5 କମ୍ପୋଜିସନ୍ ମୁଁ କରିଛି, ଆଉ ଗୋଟିଏ ଗୀତ ନାହିଁ ମୋ ପାଦେ ଆଜି, ସେଟାକୁ ଆଜି ରିସ୍କୋରିଂ କରାଯାଇଛି। ସବୁ ଗୀତ ବେଷ୍ଟ ହେଇଛି, ଯେଉଁ ଆବଗରେ ଗୀତ ରିମିକ୍ସ କରିଛୁ, ଗୀତର ହେଉଛି ମାନେ ବର୍ଷା ଆସୁଛି, ବର୍ଷା ମାଆଙ୍କର ଥିଲା ଗୀତ, ସେ ବି ରିମିକ୍ସ ହେଇଛି ପାଦରେ ପାଉଁଜି, ସେ ବହୁତ ଭଲ। 3 ଗୀତ ଏଇ ଓଡ଼ିଶା ବର୍ତ୍ତମାନ ମାର୍କେଟରେ ବହୁତ ହିଟ୍ ହେବ। ଏଇଟା ମୋର ଗୋଟେ ସୌଭାଗ୍ୟ ଯେ ସିନେମାରେ ତାଙ୍କ ସହିତ କାମ କରିବାକୁ ସୁଯୋଗ ମିଳିଲା। ଟୋଟାଲ ଗୀତରେ ଆମେ ଟ୍ରାଏ କରୁଛୁ ଭଲ ଆକୋଷ୍ଟିକ ଇନ୍ଷ୍ଟ୍ରୁମେଣ୍ଟ ୟୁଜ୍ କରିକି ଗୀତଟା ବେଟର କରିବା ପାଇଁ ଚେଷ୍ଟା କରୁଛୁ। ସୁନ୍ଦର ଗୀତ ହେଇଛି, ଯେଉଁଟାକି ରଜ ମାର୍କେଟରେ ମାନେ ସବୁଠୁ ଦମଦାର ଗୀତ ଭାବରେ ପରିଗଣିତ ହେବ। ଆଉ ଆମର ଯେଉଁ ମ୍ୟୁଜିକ୍ ଡାଇରେକ୍ଟର ପ୍ରେମାନନ୍ଦ ବାବୁ ଖୁବ୍ ସୁନ୍ଦର ମ୍ୟୁଜିକ୍ ଡାଇରେକ୍ସନ୍ ଦେଇଛନ୍ତି, ଆଉ ଖୁବ୍ ସୁନ୍ଦର ଭାବରେ ଗୀତଟି ସମସ୍ତଙ୍କ ଦର୍ଶକ ମନ ମୋହି ନେଇଯିବ। ଫାଷ୍ଟ କଥା ହେଉଛି ଟ୍ୟୁନ୍ ବହୁତ ଭଲ ହେଇଛି, ଆଉ ଟ୍ୟୁନ୍ ଯେତେ ଭଲ ହେବ ବିଦିନ୍ ପ୍ରୋଗ୍ରାମିଂ ବି ସେତେ ଭଲ ହେବ। ଆଉ ଆମେ ଚେଷ୍ଟା କରୁଛୁ କେମିତି ସବୁବେଳେ ନୂଆ ନୂଆ ରିଦିନ୍ ପ୍ୟାଟର୍ନ ଦେବୁ, ଆଉ ଯେତେ ବେଷ୍ଟ ହେଇପାରିବ ସେତେ ଭଲ କରିପାରିବ ବୋଲି ଆଶା କରୁଛୁ।